ଧାମରାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, ସମୁଦ୍ର ଜୁଆରକୁ ଡର, ପବନ ସହ ପାଣି ଡର। ଉପକୂଳ ଆଡ଼କୁ ମୁହାଉଛି ବାତ୍ୟା ଦାନା, ଅଶାନ୍ତ ହେଉଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର। ବାତ୍ୟାର ରୂପ ନେଲା ଗଭୀର ଅବପାତ, କାଲି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ଛୁଇଁ ସାରିଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଭିତରକନିକା ଓ ଧାମରା ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ। ମୋଟାମୋଟି ଧାମରା ପାଖାପାଖି ଇଏ ବାତ୍ୟା ଲ୍ୟାଣ୍ଡଫଲ କରିବ ଏବଂ ତାପରେ ତାର ତୀବ୍ରତା ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ତୀବ୍ରତା କମ୍ ହେଉ, ଲୋକ ସୁରକ୍ଷିତ ରହନ୍ତୁ, ଲୋକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ ଯୋଗେଇବୁ, ଓଡ଼ିଶା ନିରାପଦରେ ରହୁ। ଏଇଟା ହିଁ ମା ସମଲେଶ୍ୱରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। 2 ଘଣ୍ଟା ପର୍ଯ୍ୟନ୍ତ ରହିବ ଲ୍ୟାଣ୍ଡଫଲ ପ୍ରକ୍ରିୟା। ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଦାନା। ଭୀଷଣ ବାତ୍ୟା ହୋଇ ଉପକୂଳ ଅତିକ୍ରମ କରିବ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ଦାନା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ଦାନା ପାଇଁ ବନ୍ଦରରେ 4 ନମ୍ବର ବିପଦ ସଙ୍କେତ ରହିଛି। ପାରାଦ୍ୱୀପ, ଧାମରା, ଗୋପାଳପୁର ବନ୍ଦରକୁ 4 ନମ୍ବର ବିପଦ ସଙ୍କେତ ରହିଛି। ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି, ଆଉ ଇଏ ହେଉଛି ଧାମରାର ଦୃଶ୍ୟ। ଯଦି କୌଣସି ପ୍ରକାରରେ ବାତ୍ୟା ଦାନା ହିଟ୍ କରେ, ତାହେଲେ ଜଙ୍ଗଲ ଅଛି, ବଣ ଅଛି ଏବଂ ହେନ୍ତାଳ ବନ ଅଛି, ଯେଉଁଥିରେ ମାଡ଼ ହୋଇ ବିଶେଷ କ୍ଷତି ପହଞ୍ଚିବନି। ଯଦି ସମୁଦ୍ର କୂଳରେ ସିଧାସଳଖ ଥାଆନ୍ତା, ନିହାତି ଭାବରେ ଇଏ ସବୁ ଜିନିଷ, ଡଙ୍ଗା, ବୋଟ୍, ଲଞ୍ଚ ଯାହା ଅଛି ସେଗୁଡ଼ିକ ଓଲଟି ପଡ଼ିଥାନ୍ତା ଏବଂ ବିଶେଷ ଭାବରେ ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ବାତ୍ୟା ଦାନାର ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲା ହେବ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି IMD DG କହିଛନ୍ତି। ପ୍ରବଳ ବର୍ଷା ସାଙ୍ଗକୁ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ବଡ଼ ସମ୍ଭାବନା ରହିଛି। ଭୀଷଣ ଘୂର୍ଣ୍ଣିବାତ୍ୟା ଦାନା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ, ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ, ଭିତରକନିକା, ଧାମରା ପାଖାପାଖି ଅତିକ୍ରମ କରିବ। ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଯେତେବେଳେ ସ୍ଥଳଭାଗରେ ଗତି କରିବ, ଏହା କ୍ରମଶଃ ଦୁର୍ବଳ ହେବାକୁ ଲାଗିବ। ଅଶାନ୍ତ ହେଲାଣି ସମୁଦ୍ର, ସୁସୁ ଶବ୍ଦ କରି ଅଶାନ୍ତର ସଙ୍କେତ ଦେଲାଣି ସମୁଦ୍ର। ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି, ଭିତରକନିକା ରାଜନଗରରେ ମଧ୍ୟ ବର୍ଷା ହୋଇଛି, ଆକାଶରେ ଘୋଟି ଯାଇଛି କଳାହାଣ୍ଡିଆ ମେଘ, ବାତ୍ୟା ପ୍ରଭାବରେ ଆରମ୍ଭ ହେଲାଣି ପବନ। ତଥାପି କନଷ୍ଟାଣ୍ଟଲି ଧରି ହେଉଛି, ତେଣୁ ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଯଦି ଆଜିଠୁ ବର୍ଷା ଏବଂ ପବନର ମାତ୍ରା ଏତେ ରହିଛି, ତେବେ ଆପଣ ଅନୁମାନ କରିପାରୁଥିବେ ଯେ ଆସନ୍ତାକାଲି ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ଦାନା ରାତିରେ, ବିଳମ୍ବିତ ରାତିରେ କିମ୍ବା ପରଦିନ 25 ତାରିଖ ଦିନ ଭୋର ସକାଳୁ ଏହି ସମୟ ଭିତରେ ଯେତେବେଳେ ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, 100ରୁ 120 ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିବ ବୋଲି କୁହାଯାଉଛି। ସାଟେଲାଇଟ୍ ଚିତ୍ରରେ ଦେଖାଗଲା ବାତ୍ୟାର ଆଖି। ବାତ୍ୟା ଦାନା ପ୍ରଭାବରେ 3 କିଲୋମିଟର ମାଡ଼ି ଆସିବ ସମୁଦ୍ର। କେନ୍ଦ୍ରାପଡ଼ା ଟିକାୟତନଗରରେ 0.9 ମିଟର ଜୁଆର ଉଠିବ। ବାଲେଶ୍ୱର କୁମ୍ଭୀର ଗାରି ନିକଟରେ 1.5 ମିଟର ଜୁଆର ଉଠିବ। ସମୁଦ୍ର 0.92 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବା ଅନୁମାନ। ଭଦ୍ରକ ମୋହନପୁର ନିକଟରେ 1.4 ମିଟର ଉଠିବ ଜୁଆର। 0.82 କିଲୋମିଟର ସମୁଦ୍ର ମାଡ଼ି ଆସିବା ଆଶଙ୍କା ରହିଛି। ଯେ ପ୍ରଶାସନ ତରଫରୁ ଏଇ ଜାଗାରେ ହିଁ ପାଖାପାଖି 1 କିଲୋମିଟର ଜୁଆର ଆଗକୁ ଯିବ ବୋଲି ଯେଉଁ ସତର୍କତା କରାଯାଇଛି, ଯେ ଆମେ ଯେଉଁ ଜାଗାରେ ଛିଡ଼ା ହେଉଛୁ, ପାଖାପାଖି କିଛି ସମୟ ପୂର୍ବରୁ 50 ମିଟର ଦୂରରେ ଥିବା ପାଣି ବର୍ତ୍ତମାନ ପାଣି ଦ୍ରୁତ ଗତିରେ ଜୁଆର ଆସୁଛି ଏବଂ 25 ତାରିଖରେ ଅଧିକାଂଶ ସ୍ଥାନରେ ବଡ଼ ବର୍ଷା ହେବ। ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗ ଅତିକ୍ରମ କରିବ ଦାନା। ଭୁବନେଶ୍ୱର ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା, 24 ରାତି କିମ୍ବା 25 ସକାଳେ ଉପକୂଳ ଛୁଇଁବ। ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବ। 23ରୁ 24 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଅଛି। ସେହିପରି 24ରୁ 25 ତାରିଖରେ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା,
जगतसिंहपुर जाजपुर एवं कटक जिला पाई चार जिला पाई रही रेड वार्निंग सेगुड़ी कहला मयूरभंज केन्दुझर बालेश्वर एवं भद्रक 24 तारीख राति ठारु नहीं कि 25 तारीख सकाळ मध्यने प्रवेश करिवार संभावना रही जितेबले साइक्लोन टी क्रॉस करिवो कोर्स सेतेबले तार इंटेंसिटी रहितिबो सीभियर साइक्लोनिक स्टर्म आउ ता सहित आमर पवन गति रहिबो 100 रु 110 किलोमीटर पर आवर गस्टिंग टू 120 किलोमीटर पर आवर 100 रु 110 किलोमीटर पर आवर रहिबार संभावना रहिछि जेंति जगतसिंहपुर केन्द्रापड़ा भद्रक एवं बालेश्वर जिले रे 80 रु 90 किलोमीटर पर आवर रहिबार रहिछि मयूरभंज रे 60 रु 80 किलोमीटर पुरी आउ कटक रे रहिबार संभावना रहिछि पुनी पवन गति 60 रु 70 किलोमीटर रहिबार संभावना रहिछि जाजपुर खोर्धा भुवनेश्वर ढेंकानाल आउ केउंझर जिल्ला रे पवन बेग केउठी केते तारीख 24 ओ 25 बालेश्वर भद्रक केन्द्रापड़ा 100 रु 110 झटकारे 120 किलोमीटर पर्यंत बही पारे पवन मयूरभंज 80 रु 90 किलोमीटर बेगरे घंटा प्रति पवन बही पारे जगतसिंहपुर जाजपुर कटक रे सर्वाधिक 60 रु 80 किलोमीटर बेगरे घंटा प्रति पवन बही पारे आउ सही भली भावरे पुरी खोर्धा ढेंकानाल केन्दुझर रे घंटा प्रति 60 रु 70 किलोमीटर बेगरे पवन बही पारे बोली आकलन करिछि पाणिपाग विभाग चारोटी जिला बेसी प्रभावित होबाकु थिबा बेले 11 जिल्लारे तांडव रचिब बात्या दाना जगतसिंहपुर केन्द्रापड़ा भद्रक बालेश्वर रे प्रभाव बेसी जाजपुर पुरी खोर्धा मयूरभंज रे प्रबल पवन सह वर्षा क्षतिग्रस्त होइपारे कच्चा घर टीण छपर उड़ी जाइपारे विद्युत संयोग और मोबाइल नेटवर्क प्रभावित होइपारे कच्चा और पक्का रास्ता क्षतिग्रस्त होइपारे नदीकूलिया अंचल रे सृष्टि होइपारे बन्या स्थिति गच्छ डाल भांगिबा सह गच्छ उपुड़ी पारे पवन रे छिड़ा होइथिबा फसल क्षतिग्रस्त होइपारे सहर तली अंचल रे सृष्टि होइपारे जलबंदी स्थिति वर्षा पानी रे बुड़ी पारे रास्ता घाट वर्षा पानी रे बुड़ी पारे सहर रो अंडरपास केतेक स्थान रे भूस्खलन होइपारे दुर्बल भित्तिभूमि क्षतिग्रस्त होइपारे पनीपरिबा ओ फूल चाष क्षतिग्रस्त होइपारे धामदारु संतोष जेना भितरकनिकारु रोशन रथ भुवनेश्वरु कविता स्वाईंकर रिपोर्ट अर्गस न्यूज। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।